ଭସାଣୀ ଶୋଭାଯାତ୍ରା ବେଳେ ଯୁବକଙ୍କୁ ତେଲେଙ୍ଗାକୋଟୁରୀରେ ଆକ୍ରମଣ। ଗୁରୁତର ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୋମବାର ସନ୍ଧ୍ୟା 6ଟା ସମୟରେ ଗଣେଶ ମେଢ଼ ଶୋଭାଯାତ୍ରା ଚାଲିଥିବା ବେଳେ ଟାଉନ୍ ଥାନା ମତିଗଞ୍ଜ ବଜାର କଂଗ୍ରେସ ଅଫିସ୍ ଛକଠାରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ତେଲେଙ୍ଗାକୋଟୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଛି। ପ୍ରବଳ ରକ୍ତସ୍ରାବ ଯୋଗୁଁ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ହେଲେ ଆଜିମାବାଦ ଅଞ୍ଚଳର ପରାଞ୍ଜୟ ଦାସ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ କରାଯାଇଥିବା କୁହାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ କଟକ ରେଫର କରାଯାଇଛି।